ଯେତେ ଝିଅ ଦେଖିଲେ ବି ଆପଣଙ୍କର ପସନ୍ଦ ହେଉନି, ତାହେଲେ କେମିତି ବାଛିବା ଝିଅ? ଝିଅ ବାଛିବା ପାଇଁ ଏହି ସରଳ ଉପାୟଟିକୁ ଶୁଣନ୍ତୁ ଏବଂ ଆପଣଙ୍କ ଘରକୁ ଆପଣଙ୍କ ପୁଅ ପାଇଁ ଏକ ମନଲେଖି ଝିଅଟିଏ ବାଛି ଆଣନ୍ତୁ। ଏହା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ସେଇଥିପାଇଁ ବୋଧେ ଆପଣଙ୍କର ନାରୀ ମନସ୍ତତ୍ତ୍ୱକୁ ନେଇକି ଅନେକ ଗୁଡ଼ିଏ ଗୀତ ଅଛି। ହଁ, ଲେଖିଛି, ସେଇ ବିଷୟରେ ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ। ହଁ, ଗୋଟେ ଗୀତ ଲେଖିଥିଲି, ସେ ଯୋଉ ବାହାଘର ସବୁ ଦେଖିବାକୁ ଯାଉନାହାନ୍ତି ଆଜିକାଲି, ଝିଅ ଖୋଜି ଖୋଜି ବାଇଆ କେମିତି ବାଛିବା କ'ଣ କରିବା, ସେଇପାଇଁ ଗୋଟେ କ୍ୟାସେଟ୍ ଗୋଟେ ଲେଖିଥିଲି, କେମିତି ବାଛିବ ଝିଅ। କ୍ୟାସେଟ୍ଟି ଏମିତି ଥିଲା, ଇତି ସାମନ୍ତ କରିଥିଲେ କାଦମ୍ବିନୀ ମ୍ୟୁଜିକ୍, ଗୀତଟି ଏମିତି ଥିଲା, ପାଠୋଇ ଝିଅଙ୍କ ସ୍ୱଭାବ ଦେଖ, ମୂର୍ଖ ଝିଅଙ୍କ ବଂଶକୁ ଦେଖ, କାଳୀ ଝିଅର ଗୁଣକୁ ଦେଖ, ଶ୍ୟାମଳୀ ଝିଅର ହସକୁ ଦେଖ, ଯେମିତି ଦେଖୁଛ ଦେଖ ହୋ ମଉସା, ଗୋରୀ ଝିଅଙ୍କର ସବୁ ପରଖ। ପାଠୋଇ ଝିଅ ଯେ ଟିକିଏ ମଠେଇ, ପାଠୋଇ ଝିଅ ଯେ ଟିକିଏ ମଠେଇ, ସବୁ କଥା ବୁଝୁଥାଏ, ଦୁଆରେ ଗଦେଇ ଆଣ୍ଠିଏ ଅଳିଆ ବିୟୁଟି ପାର୍ଲର ଯାଏ, ମୂର୍ଖ ଝିଅ ସେ ଟିକିଏ ଓହ୍ଲେଇ, ଭଲ ମନ୍ଦ ବୁଝେ ନାହିଁ, ରାଗିଗଲେ ଥରେ ସମ୍ପୁତାଇ ବସି ହେନ୍ ଟେନ୍ କହି, ଶ୍ୟାମଳୀ ଝିଅ ସେ ଏମିତି ଶୁଣ୍ଠେଇ, କାଢ଼େ ନା ଦେହର ମଳି, ସ୍ନେହ ପ୍ରେମ ଟିକିଏ ଅଧିକ ମାଗିଲେ ସ୍ୱାମୀ ସାଙ୍ଗେ କରେ କଳି। ଆଉ କାଳୀ ଝିଅଙ୍କର ଗୁଳି ଭଳି କାମ, ଗାଳି ସହିପାରେ ନାହିଁ, ଟିକିଏ କଥାରେ ମରିବାକୁ କହେ ଆଣ୍ଠିଏ ପାଣିକି ଡେଇଁ, ହେଲେ ଜମା ସିଏ ମରେ ନାହିଁ। ତାହେଲେ ଆପଣ ଏତେ ଛୋଟ ଛୋଟ କଥା। ଆଉ ଗୋଟେ ରହିଗଲା ଗୋରୀ, ଆଜ୍ଞା, ଗୋରୀ ଝିଅ ଯିଏ ତୋରି ମାଛ ସିଏ ବୁଡ଼ି ବୁଡ଼ି ପାଣି ପିଏ, ହୁଁ ବୋଇଲେ ସେ ଗୁଁ ଗାଁ ହିଁ ବାପ ଘର ଚାଲିଯାଏ। ଆରେ ଭାଇ, କାଳୀ ଗୋରୀ ହବା ଶ୍ୟାମଳୀ ହେଉ ସେ କିଛି ଯା ଆସେ ନାହିଁ, ନାରୀ ଧର୍ମକୁ ପାଳନ କରେ ଯେ ସେଇ ଏକା ଚାନ୍ଦ ମୁଇଁ ଆଉ, ତେଣୁ ନାରୀ ଧର୍ମ ଟିକେ ଦେଖିକିରି ଆସିବ, ତା ଦିହରେ ଦିଆହେଇଛି ଓମେନ୍ ସାଇକୋଲୋଜି, ଟୋଟାଲ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରାଯାଇଛି।